ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୁଚି, ଆପଣଙ୍କୁ ମୋ ଚ୍ୟାନେଲ୍ ସୁଚି ଲାଇଫ୍ ଲେନ୍ସକୁ ଗୋଟେ ନୂଆ ଡିଶ୍ ସହିତ ସ୍ୱାଗତ କରୁଛି। ଚାଲ ଆରମ୍ଭ କରିବା ଆମର ଏକ ନୂଆ ଡିଶ୍, ଯାହାର ନାଁ ହେଉଛି ଇନଷ୍ଟାଣ୍ଟ ଦୋସା। ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା, କେମିତି ବନେଇବି, ଜଲ୍ଦି ଫଟାଫଟ ବନିଯିବ, ତ ତାକୁ ଆମେ ଜାଣିନେବା। ସେଥିପାଇଁ ମୁଁ ପ୍ରଥମେ ଏଠି ନେଇଛି ରାଇସ୍ ଫ୍ଲାୱାର୍, ଗୋଟେ କପ୍ ରାଇସ୍ ଫ୍ଲାୱାର୍ ନେଇଛି। ଆଉ ସୁଜି ନେଇଛି ଏଠି 1/4 କପ୍ ସୁଜି ନେଇଛି। ଗୋଟେ ଏଠି କ'ଣ ଚାଉଳ ଚୁନା ଆଉ ସୁଜି। ସୁଜିଟା ଆମର କ'ଣ ଦରଦରା ଟାଇପ୍ର ଯେଉଁ ସୁଜି, ମତଲବ ମୋଟା ଦାନା ଗୋଟେ ସୁଜି ମିଳେ, ଆଉ ଗୋଟେ ଉପମା ଫୁପମା ବନେଇବା ପାଇଁ ଗୋଟେ ସରୁ ଦାନା ସୁଜି ମିଳେ। ସେ ସରୁ ସୁଜିଟାକୁ ମୁଁ ନେଇଛି, ଉପମା ଯେଉଁଟା ବନା ହୁଏ ସେଇଟା ମୁଁ ନେଇଛି। ମୋଟା ସୁଜିଟା ଏଇଟା କ'ଣ ଟିକେ ଭେଦିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଭଲ ବି ଲାଗିବନି, ଟିକେ ମୋଟା ମୋଟା ରହିବ ନା, ସେଥିପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ସରୁ ଦାନା ସୁଜିଟା ଏଇଠି ନେଇଛି। ଗୋଟେ କପ୍ ଚାଉଳ ଆଉ ଅଧା କପ୍, 1/4 କପ୍, ସରି, 1/4 କପ୍ ମୁଁ ସୁଜି ନେଇଛି। ସୁଜି ନେଇକି ତା ଦେହରେ ମୁଁ ଗୋଟେ କପ୍ ପ୍ରଥମେ ପାଣି ଢାଳିଦେଲି। ତାପରେ ତାକୁ ଗୋଳେଇବା, ଆମେ ଷ୍ଟେୟାର କରିବା ଭଲସେ। ଗୋଳେଇ ସାରିଲା ପରେ ତାପରେ ଆଉ ଅଧା କପ୍ ଧୀରେ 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 ଆମେ ପାଣି ଏଇଠି ଦେଇକି ଗୋଳେଇକି, ପାଣି ଦେଇକି ଗୋଳେଇକି ଆମେ ଏଇଠି ରଖିଦେବା। ଆକୁ ଏଇଠି ରଖି ଗୋଟେ ସାଇଡ଼୍ ଆକୁ ଘୋଡ଼େଇକି ରଖିଦେବା। ଆଉ ସେଇଠି ରଖି ସାରିଲା ପରେ ତାକୁ ଆମେ ଏଇଠି ବନେଇବା। ଆଳୁ ଷ୍ଟପ୍ ମୁଁ କରୁଛି ଏଇଠି ଆଉ ଚଟଣି ବନାଉଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ତାକୁ ବି କହିଦେବି ମୁଁ, ଏଇ ଭିଡ଼ିଓ ସହାୟତାରେ ମୁଁ କହିବି। ଆଳୁ ଏଇଠି ବନେଇଲି, ବଏଲ୍ କରିଦେଲି ପ୍ରଥମେ, ତାପରେ ଏମିତି ଛିଲକା ଛଡ଼େଇକି ରଖିଦେଲି। ଏବେ ଟିକେ ଗରମ ଅଛି ବୋଲି ସେଥିପାଇଁ ମୁଁ ଆଉ ଚକଡ଼ା ଚକଡ଼ି ସେମିତି କିଛି କଲିନି। ଆଉ ଏବେ ଆମ ଆସନ୍ତୁ, ଚାଲ ବନେଇବା ଏଇଠି ଚଟଣି। ଚଟଣି କେମିତି ବନେଇବା ଆଉ ଫଟାଫଟ ଚଟଣି, ଧନିଆ ପତ୍ର ଅଧିକା ଥବ ନଥିବ, ସବୁ ସାମଗ୍ରୀ ଚଟଣି ପାଇଁ ସବୁ ସାମଗ୍ରୀ ରହୁଛି କି ନ ରହୁଛି, ସେଥିପାଇଁ ମୋ ମୁଣ୍ଡକୁ ଯାହା ଫଟାଫଟ ଆସିଲା, ଏଠି କଞ୍ଚା ଲଙ୍କା, ସୋରିଷ ତେଲ ପକାଇଥିଲି କଡ଼େଇରେ ଗୋଟେ ସ୍ପୁନ୍। ତା ଦେହରେ ମୁଁ କଞ୍ଚା ଲଙ୍କା ଗୋଟେ ପକାଇଲି ଆଉ ରସୁଣ 4-5 ପାଖୁଡ଼ା ଏଇଠି ମୁଁ ରସୁଣ ପକାଇଦେଲି। ତାପରେ କାଟିଥିଲି ଆଗରୁ ମୁଁ ଏଇଠି ପିଆଜ ଗୋଟେରୁ 2ଟା, ଆପଣ ଯେତିକି ଚଟଣି ଦରକାର। ମତଲବ ଅଧିକା ଦିନ ୟାକୁ ରଖିବେନି, ଗୋଟେ ଦିନ ଭିତରେ କେମିତି ୟାକୁ ସାରିବେ ସେଇଟା, ସେଥିପାଇଁ ଆମର ସେତିକି ହିଁ ବନେଇବେ, ବେଶୀ ସମୟ, କାରଣ ଏଇଟା ପିଆଜ ପଡ଼ିଛି। ମୋତେ କାହିଁ ପିଆଜ ଅଧିକା ଦିନ ରଖିଲେ ସେଇଟା ମୋତେ ଭଲ ଲାଗେନି। ଆପଣ ଆପଣ ପସନ୍ଦ ଅନୁସାରେ ଯେମିତି କରିବେ। ଆଉ ଏଠି ଆପଣ ପିଆଜ ପ୍ରଥମେ ମୁଁ ମାନେ କଞ୍ଚା ଲଙ୍କା ପକାଇଲି, ରସୁଣ ପକାଇଲି, ତାପରେ ମୁଁ ଏଠି ପିଆଜ ସ୍ଲାଇଡ଼ କରିକି କାଟିଥିଲି, ପିଆଜ ପକାଇଦେଲି, ଟମାଟୋ ପକାଇଲି, ସେଥିରେ ଟିକେ ଅଳ୍ପ ଲୁଣ ପକାଇଲି। ଗୋଳେଇ ସାରିଲା, ଗୋଳେଇ ଦେଲା ପରେ ତାପରେ ଲୁଣ ପକାଇଲି। ଦେଖନ୍ତୁ, ଟିକେ 4-5 ମିନିଟ୍ ଲାଗିବ ତ ଗୋଳା ଗୋଳି ଏମିତି କରିଦେବେ, ଘୋଡ଼ା ଘୋଡ଼ି କରିବେନି, ଏଥିରେ ଏମିତି ସିଝିଯିବ। ଏଠି କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଥଣ୍ଡା ହେବା ପାଇଁ। ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ କରିବା ନା ଆମେ, ହଁ, ସେଥିପାଇଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ରଥମେ ଥଣ୍ଡା କରିବେ, ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବେ। ତତଲା ତତଲା ଗ୍ରାଇଣ୍ଡିଙ୍ଗ କରିଦେଲେ ସିଏ ଭା ଅଧିକା ପ୍ରେସର୍ ପଡ଼ିକି ତା ବାଟିଟା ଖୋଲିଯିବ। ଟିକେ ଥଣ୍ଡା କରିବେ ପ୍ରଥମେ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଇଠି ଚଟଣି ବନେଇକି ଗୋଟେ ସାଇଡ଼୍ ଆମେ କରିଦେବା। ଚଟଣି is ready. ତାପରେ ଏଇଟାକୁ ସାଇଡ଼୍ କରିଦେଇକି ସେଇ ସେମ୍ କଡ଼େଇରେ, ଯେଉଁ କଡ଼େଇରେ ମୁଁ ଚଟଣି ପାଇଁ ପ୍ରସ୍ତୁତ କରିଥିଲି, ଫ୍ରାଏ କରିଥିଲି ପିଆଜ ଟମାଟୋ ହେରିକା, ସେଇ କଡ଼େଇରେ ଆମେ ତେଲ ପକାଇଦେବା। ପ୍ରଥମେ ସୋରିଷ ତେଲ ମୁଁ ପକାଇଲି। ଏଥିରେ ମୁଁ ସବୁଥିରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରୁଛି, ରିଫାଇନ୍ ତେଲ ମୁଁ ୟୁଜ୍ କରୁନି। ସେମିତିରେ ରିଫାଇନ୍ ତେଲ ବି ଆମେ ଖାଉନା, ଆଉ ସୋରିଷ ତେଲ ହିଁ ଆପଣ ୟୁଜ୍ କରିବେ, କାରଣ ଦୋସାରେ କମ୍ ସେ କମ୍ ସୋରିଷ ତେଲ ୟୁଜ୍ କଲେ ତା'ର ଖୁସବୁ ଟିକେ ଭଲ ଆସିବ। ସେଥିପାଇଁ ମୁଁ ଆଧିରେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇଦେଲି। ତାପରେ କିଛି କଞ୍ଚା ଲଙ୍କା ପକାଇଲି, ପଞ୍ଚ ଫୁଟଣ ଏଇଠି ପକାଇଲି। ଯାହାକୁ ପସନ୍ଦ ସୋରିଷ ଜିରା, କିଏ କିଏ ଛୁଙ୍କ ଦିଅନ୍ତି, କିଏ ପଞ୍ଚ ଫୁଟଣ ଦିଅନ୍ତି ଛୁଙ୍କ, କିନ୍ତୁ ମୁଁ ଏଇଠି ସୋରିଷ ଲଙ୍କା ଯେଉଁଟା ପଞ୍ଚ ଫୁଟଣ ହୁଏ, ସେମିତି ପଞ୍ଚ ଫୁଟଣ ଛୁଙ୍କ ଆପଣ ଦେଇଦେବେ। ସେଥିପାଇଁ ମୁଁ ଏଠି ପକାଉଛି ପିଆଜ ପକାଇଲି। ତାପରେ ଏଠି ମୁଁ ରଖିଥିଲି ପ୍ରଥମେ ପିଆଜ କାଟିକି ରଖିଥିଲି, ଟମାଟୋ କାଟିକି ରଖିଥିଲି, ଧନିଆ ପତ୍ର, କରିପତା, ଭୃସଙ୍ଗ ପତ୍ର ଯେଉଁଟା ସେଇଟା ମୁଁ ରଖିଥିଲି ଏଠି କାଟିକି ସବୁ। ରଖିଥିଲି। ତାପରେ ଏଇଠି ମୁଁ ପିଆଜ ପକାଇଲି। ପିଆଜ ଜଷ୍ଟ ଟିକେ ଜରି ଆସିଲା ପରେ ମୁଁ ଏଠି ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ଏଠି ଆମେ ଲୁଣ ଟିକେ ପକାଇଦେବା। ଟିକେ ଅଳ୍ପ ଟିକେ ଲୁଣ ଦେଖିକି ପକାଇବେ, କାରଣ ଏଇଟା ଆଳୁ ପାଇଁ ମୁଁ ଷ୍ଟଫ୍ ବନାଉଛି ନା, ଆଳୁକୁ ଦେଖିକି ଆପଣ ଏଇଠି ଲୁଣ ପକାଇବେ। ତାପରେ ସେ ଯେଉଁ ଆଳୁ ରଖିଥିଲି, ସେ ଟିକେ ଟିକେ ଥଣ୍ଡା ହେଇ ଆସିଲାଣି, ତେଣୁ ଆମେ ତାକୁ ଏମିତି ହାତରେ ଦଳିକି ପକାଇଦେବେ। ଥଣ୍ଡା ହେଇଯାଇଥିଲା, ହାତରେ ଦଳି ପକାଇଦେବେ, ନହେଲେ ଯଦି ଥଣ୍ଡା ହେଇନଥିବ, ଗୋଟେ ସ୍ପୁନ୍ ଫୋକ୍ ସାହାଯ୍ୟରେ ତାକୁ ଆମେ ଦାବି ଦେଇକି ଏମିତି ତାପରେ ପକାଇଦେବ। ଆଉ ତାପରେ ଏଠି ମୁଁ ଆଳୁ ସହିତ ଏଠି ମୁଁ ଧଣିଆ ପତ୍ର ପକାଇ ଦେଉଛି। କାଟିଥିଲି ଧଣିଆ ପତ୍ର ଅଳ୍ପ ଟିକେ, ସେଥିରେ ମୁଁ ପକାଇଦେଲି। ଆଉ ଆଳୁକୁ ଗୋଳେଇ ଗାଳେଇକି ଭଲସେ ରଖିଦେବେ। ଆଉ ଆ ଦେହରେ କିଛି ମସଲା ମସଲି ଇଏ ସିଏ କିଛି ଜରୁରୀ ନାହିଁ। ସିମ୍ପଲ୍ ଚିଜ୍, ପେଟ ପାଇଁ ବି ହେଲ୍ଦି। ଆଉ ସେମିତି କିଛି ମାନେ ଜଲ୍ଦି ଜଲ୍ଦି ଇଏରେ ଏଇ ମସଲା ପକା, ସେ ମସଲା ପକା, ସେସବୁ କିଛି ଝିଞ୍ଝଟ ନାହିଁ। ଫଟାଫଟ ଯାହା ହେଇପାରିବ ସେଇଆ କରିଦେବେ। ତାପରେ ଏଥିରେ ମୁଁ ଯେଉଁ ଷ୍ଟଫ୍ ବନେଇକି, ସରି, ମୁଁ ଯେଉଁ ଦୋସା ପାଇଁ ବ୍ୟାଟର୍ ବନେଇକି ରଖିଥିଲି ପ୍ରଥମେ, ଦେଖନ୍ତୁ, ସୁଜି ଏଇ ଏଇ ଚଟଣି ଆଉ ଷ୍ଟଫ୍ଡ ଆଳୁ ଷ୍ଟଫ୍ଡ ବନେଇଲା ପରେ ଏଠି ଆମର ଦୋସା ବ୍ୟାଟର୍ ହେଇଯାଇଥିବ। ଦୋସା ବ୍ୟାଟର୍ ହେଇସାରିଲା, ଫୁଲି ଯାଇଥିବ ଟିକେ ଟିକେ। ସେଥିରେ ଆମେ ଟିକେ ଧଣିଆ ପତ୍ର କାଟିକି ପକାଇଦେବା, ଜିରା ଟିକେ ପକାଇଦେବା ଆଉ ଲୁଣ ଟିକେ ପକାଇଦେବା। ଏଇଟା ଲୁଣ ପକାଇଦେବା। ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି ଏଇଠି ତାୱା। ଆଉ ଏଠି କମ୍ ସେ କମ୍ ନନଷ୍ଟିକ୍ ତାୱା ନେବେ। ଆଉ ସେ ନର୍ମାଲ୍ ତାୱା, ରୁଟି ତାୱାରେ ଇଏ ଉଠିବନି। ମୁଁ ଆଗରୁ ବି କହିଦେଉଛି, ଇଏ ଉଠିବନି, କାରଣ ନନଷ୍ଟିକ୍ ତାୱାରେ ହିଁ ଇଏ ଉଠିବ ଦୋସା। ତାପରେ ଏଠି ଆମେ ଯେମିତି ଗୋଳେଇ ଦେଇ, ଭଲସେ ଗୋଳେଇ ଦେଇକି ସେ ବ୍ୟାଟରଟାକୁ ଏମିତି ଚାରିଆଡ଼େ ଖେଳେଇକି ପକାଇଦେବା। ଏଇଟା ପକାଇ ଦେଇକି ଟିକେ ମିଡ଼ିୟମ୍ ଆଉ ହାଇ ଫ୍ଲେମ୍ରେ ଆକୁ କରିବେ, କାରଣ ଏଇଟା ଟିକେ ଜଲ୍ଦି ଜଲ୍ଦି ବନେଇବାର ବି ଅଛି। ଆଉ ଟିକେ ଅଧିକା ଫ୍ଲେମ୍ କଲେ ଫଟାଫଟ ବନିଯିବ। ଆଉ ଭଲସେ ତଳ ପଟଟା ହେଇସାରିଲା ପରେ ଯାଇକି ତାକୁ ଓଲଟେଇବେ, ସେ ଭଲସେ ଓଲଟେଇ ହେବ। ଆଉ କଞ୍ଚା କଞ୍ଚା ଥାଇକି ଓଲଟେଇଲେ ସେ ଓଲଟେଇ ହେବନି, ଭାଙ୍ଗିଯିବ। ଯେମିତି ମୋର ଏଇଟା ପ୍ରଥମଟା ଟିକେ ଟିକେ ଭାଙ୍ଗି ଆସିଲା। ତେଣୁକରି ଚାଲ, ଆମ୍ବ ବାସ୍ ହେଇଗଲା। ଆମେ ସୋରିଷ ତେଲ ଟିକେ ଜଷ୍ଟ ଟିକେ ପକାଇଦେଲି ଉପରେ ଆଉ ତାପରେ ଭଲସେ ସେକିଦେଲି। ଏବେ ଆମେ ସର୍ଭ କରିଦେବା ପ୍ଲେଟ୍ରେ, ପ୍ଲେଟିଂ କରିଦେବା ଆମେ ପ୍ଲେଟ୍ରେ ଦୋସା, ଆଳୁ ଆଉ ଚଟଣି। କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ଲାଇକ୍, ସେୟାର